ଦଉଛି ତାକୁ ଆଜି ଆଜି ତାର ଦିନକୁ ମୋର ଦିନେ ପଇସା ଖର୍ଚ୍ଚ କଲେ ମୁଁ କରିବି ହାର ପାଞ୍ଚ ସେଠି ଦେଖା ନାହିଁ ଆସୁ ସେ ଟୋକା ଆଜି ହୋ ବାଡ଼ିଟେ ଧରି କାହାକୁ ଚକିଛ ତୁମ ଗୁଣବନ୍ତା ପୁଅକୁ ଏଥର ପରୀକ୍ଷାରେ ବାବୁ ସବୁ ବିଷୟରେ ପାସ୍ ମାର୍କରୁ ବି କମ୍ ନମ୍ବର ରଖିଛନ୍ତି ମଲା ଏଇ କଥାରେ ଏତେ ରାଗ ବାଡ଼େଇ ବାଡ଼େଇ ପିଠି ଫଟେଇ ଦେଲେ କମ୍ ନମ୍ବରରେ ଆଉ ନମ୍ବର ଯୋଡ଼ି ହେଇ ଅଧିକା ହେଇଯିବ କି ଆରମ୍ଭ ହେଇଗଲା ଯେ ତମର ହଁ ଯେତେବେଳେ ପିଲା ଯାକୁ ଶାସନ କରିବାକୁ ବସିବି ଆସିକି ଭାଷଣ ଝାଡ଼ି ପିଠିରେ ପଡ଼ି ଯାଉଛ ହଁ ତମ ପାଇଁ ପିଲାଟା ମୂର୍ଖ ନୁହଁ ତ ଗୋଟେ ମହାମୂର୍ଖ ହେଇ ବୁଲିବ ମହାମୂର୍ଖ ଶାସନ କରିବାକୁ ଆଉ କିଛି ବାଟ ଜଣା ନାହିଁ ବାଟ ମତେ ଦେଲ ଦିଆଡ଼ କହୁଛି ହଉ ନିଅ ମାଡ଼ ଖାଇବନି ତ ହଉ ହେଲା କାଲି ଠାରୁ ତାର ସ୍କୁଲ ଯିବା ପାଠ ପଢିବା ସବୁ ବନ୍ଦ ବାଡ଼ିଟା ରଖିଥା କାଲି ଠାରୁ ଭଲ କି କାମରେ ଲଗେଇବ ଭଲ କି ମୁଁ ସ୍କୁଲ ଯାଉଛି ବାପା ନଟୁ ଇଏ ବୋଝଟା ମତେ ଦେଇଦେ ତୁ ବାଡ଼ିଟା ହାତରେ ଧର ବାପା ତମେ କାହିଁକି ସ୍କୁଲ ଯାଏ ବ୍ୟାଗ ନେଇକି ଯିବୁ ନା ଇଏ ବାଡ଼ିଟା ମତେ କାହିଁକି ଦଉଛ କାହିଁକି ଏ ବାଡ଼ି ଧରି ପଡିଆରେ ନେଇ ଆଜି ଠାରୁ ଛେଳି ଚରେଇବୁ ହଇରେ ଏଥର ପରୀକ୍ଷାରେ କେତେଟା ବିଷୟରେ ପାସ୍ ମାର୍କ ରଖିଛୁ ହଁ ସରି ବାପା କଥା କଣ କି ଏମଏସସିରେ ପରେ କେତେ ବାହାଘର ପ୍ରତ୍ୟେକର ଯୋଗ୍ୟ ଅଷ୍ଟ ପରେ ପଡି ଗାଁ ସବୁବେଳେ ଦୁଲିକିଲା ସେଥିପାଇଁ ପାଠପଢା ଟିକେ ଡିଷ୍ଟର୍ବ ହେଇଗଲା ଆଉ ହଁ ହଁ ଯୋଉ ପିଲା ଭଲ ନମ୍ବର ରଖିଛନ୍ତି ସେମାନେ ସବୁ ଗାଁ ଛାଡି ମଠରେ ରହି ପାଠ ପଢୁଥିଲେ ଅଧା ବୁଦ୍ଧି ଶିଖଉଛୁ ନାଇଁ ତୋର ଯେତେ ବାବୁଗିରି ସବୁ ଛଡେଇ ଦେବି ଛେଳି ଚାରିଟା କିଣିକି ଆଣିଛି ଯା ଆଜି ଠାରୁ ଛେଳି ଚରେଇବୁ ଚାଲ ଛେଳି ଛେଳି ଚାଲ ଛାଡ଼ ଛାଡ଼ କାର୍ତ୍ତିକରେ ଏବେ ନାହିଁ ଆରେ ଦେଖ ରେ ନଟିଆ ଭାଇ ଛେଳି ଚରେଇବ ରେ ସେ ଆଉ ସ୍କୁଲ ଯିବନି କି ପାଠ ବି ପଢିବନି ଆରେ ହଁ ରେ ଗାଁରେ ଗୋଟିଏ ଛେଳି ଜଗୁଆଳିଟେ ରହିବ ସାଙ୍ଗ ତମର ଛେଳି ତକ ନଟିଆ ଗଠରେ ଛାଡ଼ିଦବା ଛେଳି ଗୋଟାକୁ 10 ଟଙ୍କା ଲେଖେ ମାସକୁ ଦେଇଦବା ଆଉ କକା ଆ ଲଟିଆକୁ ସ୍କୁଲକୁ ପଠା ସେ ପାଠ ବୋଲି ଇଞ୍ଜିନିୟର ହବ ବୋଲି କହୁଥିଲା ଆ ଚୁପ ତମେ ସବୁ ସ୍କୁଲ ଯାଅ ସିଏ ଯିବନି ତା କଥା ମୁଁ ବୁଝିବି ବାପା ମୁଁ ବି ସ୍କୁଲ ଯିବି ମନ ଦେଇ ପାଠ ପଢିବି ଓହୋ ବାପା ପ୍ଲିଜ ପ୍ଲିଜ ଏଇ ତୋର ଛାଡି ଦିଅ ଭୁଲ ହେଇଯିବ ବାପା ଆଉ ଏମିତି ହବନି ଆଜି ମୁଁ ତୋର କିଛି କଥା ଶୁଣିବିନି ନେ ନେ ଏ ଟିଫିନ ଖରାବେଳେ ଭୋକ ଲାଗିଲେ ଖାଇବୁ 5ଟା ବେଳକୁ ଛେଳି ଆଣିକି ବୁହାଳେ ବାନ୍ଧିବି ଚାଲ ନେଳ ଭାଇ ଆମେ ସ୍କୁଲକୁ ପଳେଇବା ଆରେ ଚାଲ ରେ ଆମେ ଆମର ସ୍କୁଲ ଯିବା ସିଏ ତାର ଛେଳି ଚରଉ ମୋର ସ୍କୁଲ ଯିବା ବନ୍ଦ କରିଦେଲି ଛେଳି ଧରେଇଦେଲି ମୁଁ ଛେଳି ଚୋରେଇବି ଛେଳି ତ ଚୋରୁଛନ୍ତି ମୁଁ ଯାଇ ଦେଖେ ସାର୍ ଆଜି କଣ ପଢଉଛନ୍ତି ଆଉ ନଟିଆ ଛେଳି ଛାଡି ଆସି ଝରକା ପାଖରେ ସବୁ ପଢା ଶୁଣି ମନେ ରଖିଦଉଛି ଚାଲେ ଚାଲେ ଗୋଟେ କାମ କରିବା
आमे ता छेली सबु नै भीमा आजा बाड़ी रे छाड़ी देवा भल्ला मजा बाऊ चल चल बिबा चल छेली को छाड़ी दे खेले माती आई थी दादी तुम पारनी रु मुझे बाड़ी दौड़ दौची हाँ मो बाड़ी फसल खाई गच भांगिकी सत्यानाश कले मुझे ना पघा आनी समस्त की बांधी को जोग लिखी छेली छाड़ी क्षति पूरण न पाइबा जाए जमा छाड़ी ना चलो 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 जल्दी चलो छेली खाई फसल खाइबे तो खाइबा बंद कर देबी परीक्षा रे कौन लिखु कि रे हां छेली रो केते डागड़ छेली कौन खाए ओ हौ हौ परीक्षा रो आलू गंडे पाइले गोटे बेला घर तरकारी खर्च बची जीव हां अरे नटिया फेल हे से छेली चरिलु आउ थरे फेल हेले तो बापा त मेंढानी दे देवरे पुओ भलो व्यापार बढ़िबो स्कूल बंद करके पळे आसला परीक्षा दबी आले स्कूल बंद आले कौन अलावा स्कूल त ना कटाइनी आ तमे थबे स्कूल आती केते पंडित आई त परीक्षा लेदल बाले दला पली वाले आ अरे नटिया कौन रिजल्ट सुनिए गसचु की केतटा आलू नबू ओहो बोधे गणीबा को आसीचु अरे आलू परे नबू तोर गोटे छेली कुआडे गलानी देखे नहले तो पिठी रे आलू फळिबो इन छेली जे कोन फिटिक फळिले इन टिके रिजल्ट सुनि देंदी इन का बडे रे पसी जाइनी त मु जाई इन तेको एको खोजी केंगी बांधी दियौ
କୁଆଡେ ଗଲା ସେ ଟଙ୍କା? ଆରେ ନଟିଆ ଶୁଣୁ ଶୁଣୁ ରହ, ଆରେ କୁଆଡେ ଦୌଡୁଛୁ? ହେ ନଟିଆ, ଆରେ ରହ ଶୁଣୁ। ବାପେ ମୁଁ ଛେଳିକି ହଜେଇନି, ସେ ମନକୁ ହଜି ଯାଇଛି। ଆରେ ପଡିଯିବୁ ରେ ନଟୁ, ଆରେ ତଳକୁ ଓହ୍ଲେଇ ଆସେ। ନାଇଁ ନାଇଁ, ମୁଁ ଓହ୍ଲେଇଲେ ତମେ ମୋତେ ବାଡ଼େଇବ। ଚୁପ, ତଳକୁ ଆସେ। ଆରେ ତୋ ପାଇଁ ମିଠା ଚକୋଲେଟ ସବୁ ଆଣିଛି, ଖାଇବୁ, ଆସେ ତଳକୁ। ମୁଁ ଜାଣିଛି ତମେ ମିଛ କହି ମୋତେ ପାଖକୁ ଡାକି ସବୁବେଳେ ବାଡ଼ାଅ। ତମର କଣ କଥାବାର୍ତ୍ତା ଠିକ ଅଛି ଯେ ମୁଁ ବିଶ୍ୱାସ କରିବି? ଆଲେ କାକା ଥପେ କହୁଛନ୍ତି ଲେ, ଆଉ ତୁ ଇସ୍କୁଲ ନଥାଏ ଧଲଗା ପାଖେ ପଲା ଥୁନି ଥୁନି ଏଥର ପଲି ଖେଲେ ହାତେ ତୁ କାଲି ଠାରୁ ଆଉ ଠେଲି ତଲେଇବୁନି, ଇସ୍କୁଲକୁ ଯିବୁ, ଆଥ ତଲକୁ। ସତରେ? ଆଲେ ଯେତେ ଯାହା ହେଲେ କଣ ହବ, ଯିଏ ମାଡ଼ୁଆ ବଳଦ ତା ତ ପିଛେ ସବୁବେଳେ ଗଲୁ ଥିବ। ଆଉ ଏତେ ଉଚ୍ଚାରୁ ଡେଉଛୁ, ଯଦି ପଡିକି ହାତ ଗୋଡ ଭାଙ୍ଗିଥାନ୍ତା। ସରି ବାପେ, ମୁଁ ଫାଷ୍ଟ ହେଇଛି, ଏତେ ଖୁସି ତ? ହଁ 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 ଖୁସି। ଆରେ ବଂଶୀ, ତୁ ଛେଳି କିଣିବୁ ବୋଲି କହୁଥିଲୁ ପରା, ଏ ଛେଳିକି ତୁ ଟଙ୍କା ଦେଇ ନେଇଯା। ହଁ ବାପା, ତମେ ଛେଳି କିଣିନିଅ, ମୁଁ ଛେଳି ଚରେଇବି, ଆଉ ନଟିଆ ଭାଇ ପରି ସ୍କୁଲ ନ ଯାଇ ସବୁ ପରୀକ୍ଷାରେ ଫାଷ୍ଟ ହେବି। ଆଉ ସେ ଛେଳି ଚରେଇ ନୁହଁ ରେ ବାପା, ଛେଳି ଚରେଇଲା ବେଳେ ମନ ଧ୍ୟାନ ଦେଇ ପାଠ ପଢିଲା ବୋଲି ଫାଷ୍ଟ ହେଲା, ବୁଝି ପାରିଲୁ? ଆରେ ବଂଶି ପୁଅ, The game never stops at Khel Rajput.